ଦେଖନ୍ତୁ ନମସ୍କାର ସାଙ୍ଗମାନେ ସୁଭଦ୍ରା ଯୋଜନାରେ ମିଳିବ 500 ଟଙ୍କାର ବୋନସ୍ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ଆଜି ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପ୍ରଭାତୀ କହିଛନ୍ତି ଯେଉଁ ମହିଳାମାନେ ସୁଭଦ୍ରାର ଅର୍ଥ ରାଶିକୁ ଡିଜିଟାଲ ବ୍ୟୟ କରିବେ, ଯେଉଁମାନେ ଅନଲାଇନରେ ଖର୍ଚ୍ଚ କରିବେ ସେମାନଙ୍କୁ ଏହି ବୋନସ୍ ମିଳିବେ। ଜାଣିପାରିଲେ ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ଲଞ୍ଚ କରିବା ପରେ ବ୍ୟାଙ୍କ ସାମ୍ନାରେ ଖୁବ୍ ଭିଡ଼ ବା ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତ କରି କହିଛନ୍ତି ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଯାଇଥିବା ଟଙ୍କା ଆପଣମାନଙ୍କର, ସରକାର ତା ଉପରେ ସୁଧ ନେବେ ନାହିଁ କିମ୍ବା ଫେରାଇ ନେବେ ନାହିଁ। କୌଣସି ଭ୍ରମିତ ଖବରରେ ଚକିତ ହୁଅନ୍ତୁ ନାହିଁ କିମ୍ବା ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି ଯେତେବେଳେ ଚାହିଁବେ ଆପଣମାନେ ଖର୍ଚ୍ଚ କରିପାରିବେ। ଡିଜିଟାଲି ଖର୍ଚ୍ଚ କଲେ ଆପଣଙ୍କୁ ମିଳିବ 5,000 ପ୍ଲସ୍ 500 ଟଙ୍କା ବୋନସ୍ ହିସାବରେ ମିଳିବ। ଆପଣ ଯଦି ଅନଲାଇନରେ ଆପଣଙ୍କ ପାଇଥିବା ଟଙ୍କାକୁ ଖର୍ଚ୍ଚ କରିବେ ଡିଜିଟାଲ ବ୍ୟବହାର ଉପରେ ସରକାର ପ୍ରୋତ୍ସାହନ ଦେଇଛନ୍ତି। ଜାଣିପାରିଲେ ଯେଉଁମାନେ ଅନଲାଇନରେ ଖର୍ଚ୍ଚ କରିବେ ସେମାନଙ୍କୁ ମିଳିବ 500 ଟଙ୍କାର ବୋନସ୍। ଦେଖନ୍ତୁ ସାମ୍ନାରେ ଖୁବ୍ ଭିଡ଼ ଦେଖିବେ। ଓଡ଼ିଶାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତ କରି କହିଛନ୍ତି ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଯାଇଥିବା ଟଙ୍କା ଆପଣମାନଙ୍କର, ଏଥିରେ ଆପଣଙ୍କୁ କୌଣସି ସୁଧ ଦେବାକୁ ନାହିଁ ବା କାହାକୁ ଫେରାଇବାର ନାହିଁ। ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି ସେତେବେଳେ ଚାହିଁବେ ଆପଣ ଯେଉଁ ସମୟରେ ଚାହିଁବେ ଖର୍ଚ୍ଚ କରିପାରିବେ। ଡିଜିଟାଲ ଖର୍ଚ୍ଚ କଲେ ଆଉ 500 ଟଙ୍କା ବୋନସ୍ ହିସାବରେ ମିଳିବ। ଡିଜିଟାଲି ବ୍ୟବହାର ଉପରେ ସରକାର ପ୍ରୋତ୍ସାହନ ଦେଇଛନ୍ତି। ପ୍ରାୟ 25,11,000 ମହିଳାଙ୍କ ପାଖକୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଯାଇଛି ଏବଂ ଆହୁରି ଅର୍ଥ ମହିଳାଙ୍କ ନିଜସ୍ୱ। ଏହି ଅର୍ଥ ଆପଣମାନଙ୍କର। ଜାଣିଲେ ଆପଣଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁ ସମୟରେ ଖର୍ଚ୍ଚ କରିବେ ଆପଣ କରିପାରିବେ ଏବଂ ଆପଣଙ୍କୁ ଅନଲାଇନରେ ଯଦି ଆପଣ ଖର୍ଚ୍ଚ କରିବେ ଆପଣଙ୍କୁ 500 ଟଙ୍କା ଅଧିକ ବୋନସ୍ ଟଙ୍କା ମିଳିବ। ଜାଣିପାରିଲେ ମୁଁ ଦେଖିଦେଉଛି 2,000 ଟଙ୍କା ଯେଉଁ ବା 2,000 ଫର୍ମ ଯେଉଁ ରିଜେକ୍ଟ ହେଇଛି ତାହା ପୁଣି ଆପଣମାନଙ୍କୁ ମିଳିବ। ଯେଉଁମାନଙ୍କର ଆକାଉଣ୍ଟ ଯଦି ଇସ୍ୟୁ ରହିଥିଲା ତାହା ଆପଣ ଠିକ୍ କରିଦିଅନ୍ତୁ। ଆପଣ CSC ସେଣ୍ଟରକୁ ଯାଇ ଆପଣଙ୍କ ଲିଷ୍ଟରେ ରିଜେକ୍ଟ ହେଇଛି କି ନାହିଁ ଆପଣ ଜାଣିପାରିବେ। ଜାଣିଲେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ।